ହ୍ୟାଲୋ ଫ୍ରେଣ୍ଡସ୍ ୱେଲକମ୍ ଟୁ ସ୍ୱାତି ରଶ୍ମି କ୍ରିଏସନ୍ ଆଜି ଆମେ ପଞ୍ଚମ ଶ୍ରେଣୀ ପରିବେଶ ବିଜ୍ଞାନର ଅଷ୍ଟମ ଅଧ୍ୟାୟ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାର ଅଭ୍ୟାସ କରିବା ଅଭ୍ୟାସ ଏକ ନମ୍ବର ଶୂନ୍ୟ ସ୍ଥାନ ପୂରଣ କରକ କାଶ୍ମୀରର ପୁରୁଷମାନେ ଡେସ୍ ପୋଷାକ ପିନ୍ଧନ୍ତି କାଶ୍ମୀରର ପୁରୁଷମାନେ ପଶ୍ଚମ ପୋଷାକ ପିନ୍ଧନ୍ତି ପଶ୍ଚମ ପୋଷାକ ପିନ୍ଧନ୍ତି ଖବର କାଶ୍ମୀର ଲୋକମାନେ ଡ୍ୟାସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି କାଶ୍ମୀରର ଲୋକମାନେ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି ଗ ନମ୍ବର ଆସାମର ଲୋକେ ଡେସ୍ ପର୍ବ ପାଳନ କରନ୍ତି ଆସାମର ଲୋକେ ବିହୁ ପର୍ବ ପାଳନ କରନ୍ତି ବିହୁ ପର୍ବ ପାଳନ କରନ୍ତି ଘ ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ଡ୍ୟାସ୍ ମାନେ ତିଆରି କରନ୍ତି ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ନାଗାମାନେ ତିଆରି କରନ୍ତି ଓଟ ମାଂସ ଓ ଦୁଧ ଡେଶ ଅଞ୍ଚଳର କେତେକ ଲୋକ ଖାଆନ୍ତି ଓଟ ମାଂସ ଦୁଧ ରାଜସ୍ଥାନର ମରୁ ଅଞ୍ଚଳର କେତେକ ଲୋକ ଖାଆନ୍ତି ଦୁଇ ନମ୍ବର ଉତ୍ତର ଦିଅ କ ମରୁଭୂମି ଅଞ୍ଚଳର କେତେକ ଲୋକ ଯାଜାବର ଜୀବନଯାପନ କାହିଁକି କରନ୍ତି ମରୁଭୂମି ଅଞ୍ଚଳର ଲୋକମାନେ ଯାଜାବର ଜୀବନଯାପନ କରନ୍ତି କାରଣ ସେଠାରେ ଚାଷୋପଯୋଗୀ ଉର୍ବର ଭୂମି ଓ ଚାରଣଭୂମିର ଅଭାବ ରହିଥାଏ ତେଣୁ ସେମାନେ ଛେଳି ଓ ମେଣ୍ଢା ପାଳନ କରି ଜୀବିକା ନିର୍ବାହ କରନ୍ତି ଛେଳି ଓ ମେଣ୍ଢାଙ୍କୁ ଚରାଇବା ପାଇଁ ଏମାନଙ୍କୁ ଚାରଣଭୂମି ଦରକାର ହୋଇଥାଏ ଗୋଟିଏ ସ୍ଥାନରେ ଚାରଣଭୂମିର ଅଭାବ ଘଟିଲେ ଅନ୍ୟ ଚାରଣଭୂମିର ଆବଶ୍ୟକ ପଡ଼ିଥାଏ ତେଣୁ ସେମାନେ ଗୋଟିଏ ସ୍ଥାନରେ ସ୍ଥାୟୀ ଭାବରେ ବାସ ନକରି ଯାଜାବର ଜୀବନଯାପନ କରନ୍ତି ଖମ୍ବର ମରୁଭୂମି ଅଞ୍ଚଳର ଲୋକେ କାହିଁକି ଢିଲା ପୋଷାକ ପିନ୍ଧନ୍ତି ମରୁଭୂମି ଅଞ୍ଚଳରେ ଦିନବେଳେ ପ୍ରବଳ ଗରମ ହୁଏ ଓ ରାତିରେ ଖୁବ୍ ଥଣ୍ଡା ପଡ଼େ ଏବଂ ବାଲିଝଡ଼ ମଧ୍ୟ ହୁଏ ଦିନର ଗରମ ଓ ରା ଓ ରାତିର ଥଣ୍ଡା ଏବଂ ବାଲିଝଡ଼ରୁ ରକ୍ଷା ପାଇବା ପାଇଁ ସେମାନେ ଢିଲା ପୋଷାକ ବିନ୍ଧନ୍ତି ତାପରେ ଗ ନମ୍ବର ପାର୍ବତ୍ୟ ଅଞ୍ଚଳର ଲୋକମାନେ ଗଡ଼ାଣିଆ ଛାତର ଘର ତିଆରି କରନ୍ତି କାହିଁକି ପାର୍ବତ୍ୟ ଅଞ୍ଚଳର ଭୂମି ବହୁତ ଉଚ୍ଚ ହୋଇଥିବାରୁ ଏହି ଅଞ୍ଚଳରେ ବର୍ଷ ସାରା ଥଣ୍ଡା ହୁଏ ଏବଂ ବର୍ଷା ଓ ହିମପାତ ହୁଏ ଲୋକମାନେ ଘରର ଛାତକୁ ଗଡ଼ାଣିଆ କରିଥାନ୍ତି କାରଣ ବର୍ଷା ପାଣି ଓ ହିମପାତ ଛାତ ଉପରେ ଅଧିକ ସମୟ ନ ରହି ତଳକୁ ଶୀଘ୍ର ବହିଯିବ ଘ ନମ୍ବର କାଶ୍ମୀରକୁ କାହିଁକି ଅଧିକ ପର୍ଯ୍ୟଟକ ଆସନ୍ତି କାଶ୍ମୀରକୁ ଅଧିକ ପର୍ଯ୍ୟଟକ ଆସନ୍ତି କାରଣ କାଶ୍ମୀରକୁ ଭାରତର ଭୂସ୍ୱର୍ଗ କୁହାଯାଏ ଏହି ରାଜ୍ୟଟି ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର ଏଠାରେ ଅନେକ ଗୁଡ଼ିଏ ସୁନ୍ଦର ଫୁଲ ବଗିଚା ରହିଛି ଏହିସବୁ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ ପର୍ଯ୍ୟଟକମାନେ କାଶ୍ମୀରକୁ ଆସିଥାନ୍ତି ତିନି ନମ୍ବର ଖ ସ୍ତମ୍ଭରେ ଥିବା ଅଧିବାସୀମାନଙ୍କୁ ଖସ୍ତମ୍ଭର ଭାଷା ସହ ଯୋଡ଼ ଖ ସ୍ତମ୍ଭ ଖମ୍ଭ ତ୍ରିପୁରା ତ୍ରିପୁରା ହେଲା ବଙ୍ଗଳା ହିମାଚଳ ହିମାଚଳ ହେଲା ହିନ୍ଦୀ ମଣିପୁର ମଣିପୁର ହେଲା ମଣିପୁରୀ ମେଘାଳୟ ମେଘାଳୟ ହେଲା ଗାରୋ ମିଜୋରାମ ମିଜୋରାମ ହେଲା ମିଜୋ ତ୍ରିପୁରାର ବଙ୍ଗଳା ହିମାଚଳର ହିନ୍ଦୀ ମଣିପୁରର ମଣିପୁରୀ ମେଘାଳୟର ଗାରୋ ମିଜୋରାମର ମିଜୋ ଥ୍ୟାଙ୍କସ୍ ଫର୍ ୱାଚିଂ ଦିସ୍ ଭିଡ଼ିଓ